ତୁ ନା ଜାଣିନୁ ଦେଖେ ଆଡ଼େ ସାଡ଼େ କନୁ ତୋ ନା ଜାଣିନୁ ଆଉ ତୋ ମୁଣ୍ଡ କେଉଁଟା ତୋ ଆଖି ଆଉ ତୋ ପାଟି ତୋ ଦାନ୍ତ ତୋ ଜିଭ ତୋ ନାକ ତୋ ଯେଉଁ କାନ ତୋ ହାତ ତୋ ଆଙ୍ଗୁଠି ଆଉ ତୋ ବେକ ଆଉ ତୋ ପେଟ ଆଉ ତୋ ଗୋଡ଼ ଆଙ୍ଗୁଠି କାଇଁ ଆଉ ତୋ ହାତ ନଖ ଓହୋ ତାପରେ ସସ୍ମିତା ଦେଇ ଜୋଇ